ସରିଗଲାଣି ଅବି ଏତେ ଖରା ହେଲାଣି ଅବି ପନ୍ଦ ହଇଲାନି ହଁ ମନ୍ଦା ସରି ମୁଁ ତ ଏକାଠି କରିଦେଇଛି ସେଠି ବି ଏକାଠି କରିଦେଇଛି ସବୁ ଏକାଠି ଆରେ ଦି ଭାଇ ଆଜି କଣ ବିଲରେ ଫୋନ କଲେ ମୁଁ ହଳ ଭଲ ହଁ ବାପୁ ଆମ ଏ ଧାନ ସେ ଧାନ ଖାଇବୁ ଆଉ ଦୋକାନ ଆଜି ବନ୍ଦ ଷଣ୍ଢ ସବୁ ଖାଇକି ନଷ୍ଟ କରିଦେବ ଧାନ ଷଣ୍ଢ ସବୁ ଖାଇକି ଦୋକାନ ଆଜି ନଷ୍ଟ ବନ୍ଦ କରିଦଉଛନ୍ତି କରିଛ ଦୋକାନ ଆଜି ବନ୍ଦ ହେଇଛି ଲୋକ ତ ବହୁତ ହଇରାଣ ଆଉ ହଉଥିବେ କଣ ଆଜି। କରିବା ଏଇ ବର୍ଷକ ଆହାର ଆମେ କଣ କରିବା ଆଗକୁ ନ ଇଏ ହେଲା ଆଉ କଣ ଖାଇବା ଆଉ କଣ ଲୋକ ତ ବହୁତ ହଇରାଣ ହଉଥିବେ ଏ ତ ଧାନ କେମିତି ମେସିନ୍ ହୁଏ ଧିରେ କାଟିଥିଲେ ହେଇଥାନ୍ତା ଆମର ଖଡ଼ ଦରକାର ବା ଦୋକାନ ଘର ଚାଳ ଘର ଛପର ହବ ସବର ହବ ଛପର ହବ ବାକି ଏଇ ଧାନ ମାନ ସବୁ ଭଲ ହେଇଛି ହଁ ଭଲ ହେଇଛି ଦେଖୁନ ଧାନ ଏ ବର୍ଷ ଏକ ନମ୍ବର ହେଇଛି ଦେଖୁନ ଧାନ ପୁରା ଏ କ୍ଲାସ ବଢିଆ ହେଇଛି ଧାନ ପୁରା ଏ କ୍ଲାସ ଏ ବର୍ଷ ହେଇଛି ହଉ ତବେ ଇଆଡେ ଧାନ ବଢିଆ ହେଇଛି ଏ କ୍ଲାସ ଧାନ ବଛା ଦେଇଦେ ଧାନ ପୁରା ନମ୍ବର 1 ଏ ବର୍ଷ ବଦଳ ଦେଇକି ଆଉ ଦୌରା ଗାମଛା ଦେଖ ବାପୁ ସିଟି କଥା କରିଦେଇଛି ସେଠି ତୁ ଅବି ଦୌରା ଆଣିବୁ ଆଉ ଗାମୁଛା ବି ଆଣିବୁ ତାକୁ ନବ ହେଲା କିଏ ସବୁ ଆମେ ଭୁଆଇ ନେଇଯିବ ଏତି ବାଟ କଣ ଅଛି ଭୁଆଇ ନେଇଯିବ ଅଧଘଣ୍ଟେ ନେଇଯିବ କଣ ଅଛି ଆଉ ସେଠି ସେତିକି କଥା କରିଦେଇଛି ଟ୍ରାକ୍ଟର ଡାକିଲାଣି ନେଇଯାଆନ୍ତା ଟ୍ରାକ୍ଟର କଣ ହାତରେ ଭୁଆଇ ନେଇଯିବ ଟ୍ରାକ୍ଟର କଣ ଆଉ ଏତିକି ବାଟୁ ଆରେ ଘର ପଛପଟେ ଯିବ ବିଲ ସିଏ ସବୁ ମେସିନରେ କଟା ହବ ଇଏ ସିଏ ଏତିକ ହଉଛି କଟା ହଉଛି ଦୋକାନ ଘର ଛପର ହବ ତ ସେଇଥିପାଇଁ କଟା ହବ ହଳ ହବନି ସବୁ ବୁଝିପାରିଲୁ ସେଥିପାଇଁ ହଁ ହଳ କିଏ ହବନି କି ହଳ ମୁଗ ହଳ ଆଜି ହଉ ପରା ସେ ସେଇ ଯୋଗୁରୁ ଫୋନ କରୁଛି ତରତର ହଉଛି ତମେ ଜଲ୍ଦି ଭୁଆ ଜାଣିପାରୁନୁ ସେଇଥିପାଇଁ ତ କରିବା କଥା ଶୀଘ୍ର ନା ଆଉ ତୁ ଖରା ଜୋରେ ହେଲାଣି ଚାଲୁ ଯିବା ସେଠି ବସିବା ଆଉ ବି ଆସୁ ଭାଇ ଚାଲୁନ ଯିବା ଏକାଠି କରିଦେଇଛି ଚାଲ ବସିବା ଏଇଠି ଆଉ ହଉ ଠିକ ଅଛି ଆଉ କଣ ତୁ ରୋଷେଇବାସ କଣ ସତରେ ଖାଇଦେଲୁ ମୁଁ ଖାଇକି ଆସିଛି କଣ ଖାଇଥିଲୁ ଖାଇଲି ଆଳୁ ଚକଡା ପଖାଳ ଭାତ ତ ବଢିଆ ହୁଏ ଆଉ ଆମେ ଜଳିଖିଆ ଦିଟା ଖାଇକି ଯାଇଥିଲୁ ଆଉ ରୁଟି ଆଉ ଜଳିଖିଆ ଖାଇକି ଯାଇଥିଲୁ ଜାଣିଲୁ ହଉ ଏଇଠି ବସିବା ଆଉ ହଉ ବି ଆସୁ